ତ ହେ ଗାଇସ୍, ଗୁଡ୍ ଇଭିନିଂ। ତ ଆମେ ଯାଇଥିଲୁ, ଏକ୍ଜାମ୍ ଦେବା ପାଇଁ ଯାଉଥିଲୁ। ତ ରାସ୍ତାରେ ଗୋଟେ ହୋଟେଲ ଦେଖା ହେଲା। ସେଇ ହୋଟେଲ ମାନେ ରାତି 9ଟା 9:30 ହେଇଥିଲା, ଓପେନ୍ କରାହେଇଥିଲା। ତ ଆମେ ଏ ଜାଗାରେ ଆସିଥିଲୁ ଖାଇବା ପାଇଁ। ତ ଆମେ ଚିକେନ୍ ଖାଇଲୁ, ବାକି ଝିଅମାନେ ରୁଟି ଫୁଟି ଖାଇଲେ। ତ ଗାଇସ୍, ଆମେ ଫାଇନାଲି ରୁମ୍ରେ ପହଞ୍ଚିଗଲୁ ଆଉ ଗୋଟେ ଦିନ 8ଟା 8:30 ଭିତରେ ସକାଳେ ହେଲା। ତ ସାଙ୍ଗମାନଙ୍କ ସହିତ ଟିକେ ମସ୍ତି କରାହେଉଛି। ଓକେ, ତ ଗାଇସ୍, ସମସ୍ତେ ବୁକ୍ ଧରିକି ବସିଛନ୍ତି। ତ ବାକି ମସ୍ତି କରିବା ଟାଇମ୍ରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ବୋଲିକି। ବାକି ଦେଖିପାରୁଥିବେ, ସମସ୍ତେ ମାନେ ନୋଟ୍ ଫୋଟ୍ ସବୁ କରୁଛନ୍ତି, ସବୁ ଦେଖିପାରୁଥିବେ, ୟୁଟ୍ୟୁବରେ ବି ଦେଖୁଛନ୍ତି ସମସ୍ତେ। ଓକେ, ପାଠକୁ ନେଇକିରି। ତ ଗାଇସ୍, କ'ଣ କହିବି ଆଉ? ମାନେ ଆମର ବି ଏଡ଼୍ ଏଇଟା ଫୋର୍ଥ ସେମିଷ୍ଟାର ଲାଷ୍ଟ। ତ ଫାଇନାଲି ଟିକେ ମସ୍ତି କରିବା, ଭିଡ଼ିଓ ଫିଡ଼ିଓ ବନେଇବା ବୋଲିକି। ଓକେ, ତ ମୁଁ ବନଉଥିଲି ଆଉ ଭାଇମାନେ ଦେଖୁଥିବେ କେମିତି ମାନେ ୟୁଟ୍ୟୁବରୁ ବାହାର କରିକି ଦେଖୁଛନ୍ତି। ଓକେ, ତ ଇଏ ଆମର ରହିଲା ଲିଟୁ, ତଳକୁ ଗଲା। ସେ ତାର ମଜା, ସେ ହିଁ ନମ୍ବର ୱାନ୍ ମଜା କରିବାରେ ହେଲା। ଓକେ, ତ ଭାଇମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଟିକେ ଭିଡ଼ିଓ ବନେଇବି ବୋଲିକି ଷ୍ଟାର୍ଟ କରିଦେଇଥିଲି। ଓକେ, ତ ତଳେ ଲିଟୁ ବସିକି ଖାଲି ଗପୁଛି। ସେ ତାର ମାନେ କହିବାକୁ ଗଲେ କ'ଣ କି ଆମେ ସମସ୍ତେ ପୁରା ମଜାମସ୍ତି ବାଲା ମାନେ। ଓକେ, ତ ଆମେ ଖାଲି ମସ୍ତି କରିବୁ, ଏକ୍ଜାମ୍ ଦେବୁ, ବାସ୍। ଏଇଟା ଲାଷ୍ଟ ଏକ୍ଜାମ୍। ଦେଖିପାରୁଥିବେ କେମିତି ବସିକି ପାଠ ପଢ଼ୁଛନ୍ତି। ତ ଗାଇସ୍, ଫାଇନାଲି ମାନେ ଏଇଟା ଗୋଟେ, ହଁ, ବି ଏଡ଼୍ର ଲାଷ୍ଟ ସେମିଷ୍ଟାରର ଲାଷ୍ଟ ବ୍ଲଗ୍ ହେବ। ତ ଗାଇସ୍, ଚ୍ୟାନେଲ୍କୁ ସପୋର୍ଟ ଆଣ୍ଡ ଲାଇକ୍, କମେଣ୍ଟ ଜରୁର କରିଦେବେ। ଆଉ ମୁଁ ଗାଇସ୍, ଦେଖିପାରୁଥିବେ। ଓକେ, ତ ସକାଳେ ମୁଁ ଗାଧେଇଥିଲି ଆଉ ବେଡ଼୍ରେ ବସିଥିଲି। ଆଉ ରହିଲା ଲିଟୁ, ବାକି ସବୁ ସାଙ୍ଗମାନେ। ଆମ ରୁମ୍ରେ ରହୁଥିଲୁ ପାଞ୍ଚ ଜଣ। ଓକେ, ପାଞ୍ଚ ଜଣ ରହୁଥିଲୁ, ବହୁତ ମଜାମସ୍ତି କରିକି ରହୁଥିଲୁ ଗାଇସ୍। ଓକେ, ତ ରହିଲା ଇଏ ସବୁଠାରୁ ବଡ଼ କମେଡ଼ିଆନ୍ ଆମର ଲିଟୁ। ତ ଏଇଟା ଆମର ଲାଷ୍ଟ ଡେ ଥିଲା ଗାଇସ୍। ଲାଷ୍ଟ ଡେରେ ସମସ୍ତେ ମାନେ ଡ୍ରେସ୍ ଫ୍ରେସ୍ ସବୁ ସଜାଡ଼ିକି ରଖୁଥିଲେ, ଯିବାର ଅଛି ଲାଷ୍ଟକୁ ବୋଲିକି। ତ ସବୁ ଭିଡ଼ିଓ ଛୋଟିଆ ଛୋଟିଆ କ୍ଲିପ୍ ନେଇକିରି ଏଡ଼ିଟ୍ କରାହେଇଛି ଗାଇସ୍। ଓକେ, ତ ଲାଷ୍ଟକୁ ଭଏସ୍ ରେକର୍ଡ଼ ବି କରାହେଇଛି ଲାଷ୍ଟ ଆଡ଼େ। ତ କିଛି ଭାବିବେ ନାହିଁ, ଯାହା ବି ହଉ। ଗାଇସ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟ ଜରୁର କରିଦେବେ। ଆମେ ଭାଇ ସବୁ ଭାଇ ଷ୍ଟଡ଼ି କରିବା ପାଇଁ ଆସିଥିଲୁ, ଷ୍ଟଡ଼ି ମାନେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ, ସବୁ ପଢ଼ାପଢ଼ି ପିଲାମାନେ। ଓକେ, ତ ଗାଇସ୍, ଭାଇ କପି ନେଉଛନ୍ତି। କ'ଣ କହିବି ଆଉ? ମାନେ ହାତରେ କପି ଲେଖୁଛନ୍ତି, ଡ୍ରେସ୍ରେ କପି କରୁଛନ୍ତି। ଭାଇ, କ'ଣ କ'ଣ ଆଉ କହିବି? ଓକେ, ତ ଗାଇସ୍, ଆଉ କିଛି କହିଲା ଭଳିଆ ନାହିଁ। ମୋ ଲାଇଫ୍ରେ ତ କେବେ କପି କରିନି। ବାକି ନେଉଛନ୍ତି ଏମାନେ, କପି କରିବେ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବାକି ଲେଖୁଛନ୍ତି, ମୁଁ ଜାଣିନି ଏବେ ଯାକ। ଓକେ, ତ ମୁଁ ତ ମୋ ଲାଇଫ୍ରେ କେବେ କପିର ମାନେ ଦିନ ବି ରାତି ବି ଦେଖିନି। ଏଇଟା ଯିଏ ଲେଖୁଛି, ସେଇଟା ଅଲଗା ଜଣଙ୍କ ପାଇଁ ଲେଖି ଦେଉଛି, ଅଲଗା ଜଣଙ୍କ ଡ୍ରେସ୍ରେ। ଓକେ, ତ ଗାଇସ୍, ଆଉ ଇଏ ରହିଲା ଲିଟୁ। ଓକେ ଗାଇସ୍, ଇଏ ରହିଲା ଲିଟୁ, ଆମର ସରପଞ୍ଚ, ଯିଏକି କମେଡ଼ିଆନ୍। ଆଉ ଆମେ ସମସ୍ତେ ଆ ପାଇଁ ବୋଲିକି ସମସ୍ତେ ହସୁଥାଉ ସବୁବେଳେ। ଆଉ ଭାଇ ଜଣଙ୍କ ବହୁତ କମେଡ଼ିଆନ୍। ଓକେ, ତ ଗାଇସ୍, ଯିବା ଏକ୍ଜାମ୍ ଦେବା ପାଇଁ। ଆଉ ଗାଇସ୍, ଏଇଟା ହେଲା ଆମେ ଅଟୋରେ ଯାଉଛୁ ଏବେ ଏକ୍ଜାମ୍ ଦେବା ପାଇଁ। ଆଉ ବାକି ଆଗକୁ ଗଲାବେଳକୁ ଆମେ ମାନେ ଆମ କଲେଜର ଯେଉଁଠି ଏକ୍ଜାମ୍ ଦେଲୁ, ସେ ସେଣ୍ଟରଟା ଭିଡ଼ିଓ ବନେଇ ପାରିଲି ନାହିଁ। ବାକି ସେ ଭିତରେ ମୋବାଇଲ୍ ଆଲାଉ ନାହିଁ। ତ ଯେହେତୁ ମୁଁ ଭିଡ଼ିଓ ବନେଇ ପାରିନି ସେ ଭିତରେ। ତ ଏମିତି ପ୍ରତିଦିନ ଆମେ ଅଟୋରେ ଯାଉଥିଲୁ ଏକ୍ଜାମ୍ ଦେବା ପାଇଁ, ବୁଝିପାରୁଥିବେ। ଓକେ, ତ ଗାଇସ୍, ଆମେ ଅଟୋରେ ଯାଉଥିଲୁ ଏକ୍ଜାମ୍ ଦେବା ପାଇଁ, ସେଠୁ ଲଜ୍ରେ ରହିକି। ତ guys, finally B Ed exam complete ହେବା ପାଇଁ ଯାଉଛି। ଆଜି ଲାଷ୍ଟ, ଏଇ ଦିନଟା ଲାଷ୍ଟ ହେବ ଆମ ପାଇଁ। ଓକେ, ତ ଗାଇସ୍, ଯେତିକି ବି ଭାଇମାନେ ଅଛନ୍ତି, ସମସ୍ତେ ସପୋର୍ଟ କରିବେ। ଆଉ ଏଇଟା ଆସିଥିଲୁ ଆନ୍ଧ୍ରପ୍ରଦେଶ, ସେଇଟା ଖାଡ଼ାପା ଡିଷ୍ଟ୍ରିକ୍ଟରେ। ଓକେ, କାଡ଼ାପା ଡିଷ୍ଟ୍ରିକ୍ଟ ବୋଲି ତ ବୁଝିପାରୁଥିବେ ଗାଇସ୍। ଆଉ ଆମ ଆଗରେ ଯାଉଛନ୍ତି ଝିଅମାନେ। ଓକେ, ଝିଅମାନେ ମାନେ ଏ ସମସ୍ତେ ଅଲଗା ଅଲଗା ଏଜେଣ୍ଟ ମାନେ ନେଇକି ଆସିଛନ୍ତି। ବାକି ୟୁନିଭର୍ସିଟି ଗୋଟେ, ବାକି ସମସ୍ତେ ଆସିକି ଗୋଟେ ଜାଗାରେ ଆସିକି ଏକ୍ଜାମ୍ ଦେଉଛୁ। ଓକେ। ତ ଗାଇସ୍, ତମ ଭାଇର ଫାଇନାଲି ବି.ଏଡ଼୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଗାଇସ୍, ସମସ୍ତେ ମୋତେ ସପୋର୍ଟ କରିବେ ଆଉ ଭ୍ଲଗ୍ କରିବା। ଓକେ, ତ ଆଗକୁ ଯଦି ମେ ବି ଟିଚର୍ ଯଦି ହେବା, ସବୁ ମାନେ ପ୍ରତ୍ୟେକ ଜାଗାରେ ଆମେ ଭିଡ଼ିଓ ବନେଇବା। ଯେଉଁ ଜାଗାରେ ଆମକୁ ସୁଯୋଗ ମିଳୁଛି, ଭ୍ଲଗ୍ କରିବା। ପିଲାମାନଙ୍କୁ ନେଇକି ପାଠ ପଢ଼ିବା ଟାଇମ୍ରେ କେମିତି ପାଠ ପଢ଼ା ହେଉଛି, ଯେକୌଣସି ପ୍ରୋଗ୍ରାମର ଭିଡ଼ିଓ ଅପଲୋଡ଼ କରିବା। ଓକେ, ତ ଗାଇସ୍, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ ଆଣ୍ଡ ଲାଇକ୍। ଆମେ କଲେଜ ଗେଟ୍ରେ ଏଣ୍ଟ୍ରି କରିସାରିଲୁଣୁ ଗାଇସ୍। ଏବେ ମୋବାଇଲ ବନ୍ଦ କରିବାକୁ ପଡ଼ିବ ବାଧ୍ୟ, କାହିଁକି ନା ଆଗକୁ ମାନେ କ'ଣ କହିବେ, ସାର୍ ମାନେ ଥିବେ। ତ ଗାଇସ୍, ଏଇଟା ଏଇଠୁ କ୍ଲୋଜ୍ କରିଦେବା। ଓକେ, ତ ଗାଇସ୍, ଏଇଠୁ ରହିଲା ଆମର ଫାଇନାଲ୍ ଭିଡ଼ିଓ। ଆମର ଲିଟୁ ବସିଛି ଆଉ ଦେଖିପାରୁଥିବେ ଆମ ଟିମ୍ରେ କେତେ ଜଣ ଆସିଥିଲେ। ଯେତିକି ଠିଆ ହେଇଛନ୍ତି, ଝିଅ ପୁଅ ଯେତିକି ଯାହା ବି ଅଛନ୍ତି, ସମସ୍ତେ ଆମ ଟିମ୍ର ଆମ ସାଙ୍ଗମାନେ। ଓକେ, ତ ଗାଇସ୍, ଫାଇନାଲି ଆମ ବି.ଏଡ଼୍ ଏକ୍ଜାମ୍ ସରିଲା ପରେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଆମ ବସ୍ ଏବେ ପଳେଇ ଆସିବ। ବସ୍ ଆସିବ ବୋଲିକି ଆମେ ଝିଅମାନେ କହୁଛନ୍ତି, ଭିଡ଼ିଓ ବନାଅ ନାହିଁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ। ତ କ'ଣ କହିବି ଆଉ ରହିଲା, ଏଇଟା ଆମ ଇନଷ୍ଟାରେ ଅପଲୋଡ଼ କରିଥିଲି। ତ ଆମେ ସବୁ ଚାଲିଲୁ ଗାଇସ୍, ବସ୍ ରହିଗଲା। ତ ନେକ୍ସଟ ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା ସାଙ୍ଗମାନେ। ତ ଏଇଟା ଲାଷ୍ଟ କ୍ଲିପ୍ଟା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟ ଜରୁର କରିଦେବେ। ଆଉ ଭାଇ ସମସ୍ତେ ଟିଚର୍ ହେବେ, ଯେହେତୁ ଏଇଠିର ଯେତିକି ଭାଇ ଅଛନ୍ତି, ତାହିଁରୁ ପ୍ରାୟ ଅଧିକାଂଶ ପିଲା ଟିଚର୍ ହେବେ। ତ ସମସ୍ତେ ମାନେ ଏ ଝିଅମାନେ, ଯେତିକି ବି ଝିଅମାନେ ଅଛନ୍ତି, ସମସ୍ତେ ପ୍ରାୟ ଅଧିକାଂଶ ମ୍ୟାରେଡ଼୍ ପର୍ସନ୍ ଲୋକମାନେ ଅଛନ୍ତି, ଝିଅମାନେ। ତ ସମସ୍ତେ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଏବେ ଆମେ ସମସ୍ତେ ରିଟର୍ନ ହେଇଛୁ। ତ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟ ଜରୁର କରିଦେବେ। ଓକେ, ତ ନେକ୍ସଟ ଆଉ ଗୋଟେ କ୍ଲିପ୍ରେ ଦେଖା ହେବା, ଆଉ ସେଇଟା ବି ଗାଁକୁ ଗଲା ପରେ। ଓକେ, ତ ଗାଇସ୍, ଆଶା ରହିଲା ଆପଣମାନଙ୍କର ସପୋର୍ଟ ମିଳିବ ବୋଲି। ତ ଜରୁର ସପୋର୍ଟ କରିଦେବେ। ଆଉ ଗାଇସ୍, ରହୁଛି। ହଁ, ବାକି ଆଉ କ'ଣ କହିବି? ଆପଣମାନେ ତ ଦେଖିପାରୁଥିବେ ଆମର କ'ଣ ସବୁ ଚାଲିଛି। ଓକେ, ତ ଗାଇସ୍, ଆମେ ଯାଉଛୁ ଫାଇନାଲି।